दि परिप्रकाशको विय गर एकैस डि घात दुई जुक्त पन्ध्र इम्तिर घुक्त चारिक्त जुक्त पि समान एकैस डि घ दुई जुक्त पन्ध्र फेड़ाण बन्धनी तिन डि घात दुई जुक्त चार जुक्त पाँच ପ୍ରାୟତଃ ପିଲାମାନେ ଏଠାରେ ସମାଧାନ କରିବା ସମୟରେ ପଦଗୁଡ଼ିକୁ ବନ୍ଧନୀ ମଧ୍ୟରୁ ବାହାରକୁ ବାହାର କରିବା ପରେ ତାଙ୍କ ଚିହ୍ନ ବଦଳାନ୍ତି ନାହିଁ ଯାହାକି ଏକ ମିଥ୍ୟା ଧାରଣା ଅଟେ ସଠିକ୍ ଧାରଣା ଏହା ଯେ ଯଦି ବନ୍ଧନୀ ବାହାରେ ବିୟୋଗର ଚିହ୍ନ ଥାଏ ତେବେ ବନ୍ଧନୀରୁ ବାହାରକୁ ଆସିବା ଦ୍ୱାରା ଭିତରର ସବୁ ଚିହ୍ନ ବଦଳିଯାଏ କିନ୍ତୁ ଯଦି ବନ୍ଧନୀର ବାହାରେ ଯୋଗର ଚିହ୍ନ ଅଛି ତେବେ ବନ୍ଧନୀର ଭିତରର ଚିହ୍ନ ବଦଳେ ନାହିଁ ବର୍ତ୍ତମାନ ପଦଗୁଡ଼ିକୁ ବନ୍ଧନୀର ସାହାଯ୍ୟରେ ପୁନଃ ବ୍ୟବସ୍ଥିତ ଅର୍ଥାତ୍ ରିଆରେଞ୍ଜ କରିବା ଦ୍ୱାରା ଆମକୁ ମିଳିବ ବନ୍ଧନୀ ଏକୋଇଶ ଡିର ଘାତ ଦୁଇ ଫେଡ଼ାଣ ତିନି ଡିର ଘାତ ଦୁଇ ଯୁକ୍ତ ବନ୍ଧନୀ ପନ୍ଦର ଇ ଫେଡ଼ାଣ ଚାରି ଇ ଫେଡ଼ାଣ ପାଞ୍ଚ ପି ସମାନ ଅଠର ଡିର ଘାତ ଦୁଇ ଯୁକ୍ତ ଏଗାର ଇ ଫେଡ଼ାଣ ପାଞ୍ଚ ପି मिथ्या धारणा दुई दि परिप्रकाशको विय कर तिरि पी क्यू जुक्त चौद क्यू जुक्त बार पि पी।, पी क्यू फेडाण दस पी फेडाण अठर क्यू प्रायत पि त पद चिन्ह चि बदल भुली पद गुडीको गोटे धाडी रखा जहाद्वारा उत्तर भुल हुए ଆମେ ପରିପ୍ରକାଶଗୁଡ଼ିକୁ ଗୋଟିଏ ତଳକୁ ଗୋଟିଏ ଏହିପରି ଭାବରେ ରଖିଥାଉ ଯେ ସମାନ ପଦ ଗୋଟିଏ ସିଧାରେ ରହିବ ତେବେ ଏଠାରେ ଆମେ ତିରିଶ ପିକ୍ୟୁର ତଳକୁ ଏକୋଇଶ ପିକ୍ୟୁ ବାର ପିର ତଳକୁ ଫେଡ଼ାଣ ଦଶ ପି ଏବଂ ଚଉଦ କ୍ୟୁ ର ତଳକୁ ଫେଡ଼ାଣ ଅଠର କ୍ୟୁ ରଖିବା ଏଠାରେ ଧ୍ୟାନ ଦେବାର ବିଷୟ ଏହା ଯେ ତଳେ ଥିବା ପରିପ୍ରକାଶର ଚିହ୍ନ ବିପରୀତ ହୋଇଯାଏ ତେଣୁ ଏକୋଇଶ ପିକ୍ୟୁ ହୋଇଯିବ ଫେଡ଼ାଣ ଏକୋଇଶ ପିକ୍ୟୁ फेडाण दस हैक्त दस एेडाण अठर क्यु हैक्त अठर क्यु अर्थात् पदगुडिकर करिबा गरेकोद्वारा आमु प्राप्त हे निकुक्त बइस पिक्त जानिले ବିଜ ଗାଣିତିକ ପରିପ୍ରକାଶର ଯୋଗ ଏବଂ ବିୟୋଗର ମିଥ୍ୟା ଧାରଣା ଗୁଡ଼ିକର ବିଷୟରେ ଆଶା କରୁଛୁ ଏହି ଭିଡ଼ିଓରୁ ତୁମମାନଙ୍କର ଅନେକ ମିଥ୍ୟା ଧାରଣା ଦୂର ହୋଇଯାଇଥିବ ଏବଂ ବିଜ ଗାଣିତିକ ପରିପ୍ରକାଶର ଯୋଗ ଏବଂ ବିୟୋଗ ବିଷୟରେ ସଠିକ୍ ଧାରଣା ହୋଇଯାଇଥିବ ଧନ୍ୟବାଦ